କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ମାଣ୍ଡିଆର ଗୋଟେ ପ୍ରସ୍ତୁତି ପ୍ରଣାଳୀ ଦେଖିବା ନୂଆ ଶୈଳୀରେ। ଦେଖନ୍ତୁ, ହାଣ୍ଡି ବସିଗଲା ଚୁଲିରେ। ବର୍ତ୍ତମାନ ଆମେ ପାଣି ନେଇଗଲେ, ତା ସହିତ ପାଣିକୁ ବର୍ତ୍ତମାନ କିଛି ସମୟ ଘୋଡ଼େଇ ଦେବା ଫୁଟିବା ପର୍ଯ୍ୟନ୍ତ। ମାଣ୍ଡିଆର ଉପକାରିତା ତ ସମସ୍ତେ ପ୍ରାୟ ଜାଣିଛନ୍ତି, ମାଣ୍ଡିଆ ଆମ ଦେହ ପାଇଁ କେତେ ଉପକାରୀ। ଏଇ ମାଣ୍ଡିଆ ଯାଉ ଏବେ ଦେଖିଦେବା ପାଣି ଫୁଟିଲା ନା ନାହିଁ। ବର୍ତ୍ତମାନ ପାଣି, ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟି ଯାଇଛି। ଆମେ ସେଥିରେ ମାଣ୍ଡିଆ ଗୁଣ୍ଡକୁ କିନ୍ତୁ ପ୍ରଥମେ କ'ଣ କରିବା, ଟିକେ ଗୋଟେ ମଗ୍ ସାହାଯ୍ୟରେ ତାକୁ ଗୋଳେଇ ନେବା, ନହେଲେ ସେ ବିଣ୍ଡି ଧରିଯିବ। ଭଲ ଭାବରେ ଗୋଳେଇକି ତାକୁ ଆମେ ପାଣିରେ, ସେ ଫୁଟୁଥିବା ପାଣିରେ ପକାଇବା। ମାଣ୍ଡିଆ ଯାଉ ତ ଆମର ବହୁତ ଉପକାରୀ। ସେ ଆମ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରେ, ତା ସହିତ ଆମ ହାର୍ଟ ଏବଂ ବ୍ଲଡ଼ରେ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ, ସମସ୍ତେ ଜାଣିଛନ୍ତି। ଏକୁ ଆମେ ଟିକେ ମଝିରେ ମଝିରେ ଏମିତି ବାରମ୍ବାର ଗୋଳେଇ ଦେଉଥିବା, ନହେଲେ ସେ ଲାଗିଯିବ। ସେ ଟିକେ ବହଳିଆ ହେଲା ଯାଏଁ, ସିଝିଲା ଯାଏଁ ଆମେ ତାକୁ ଏମିତି ଘାଣ୍ଟୁଥିବା। ଆଉ ଏହାର ଚାହିଦା ବର୍ତ୍ତମାନ ତ ବଜାର ଚାହିଦା ବହୁତ ଅଛି, ଆଉ ଏହା ଲୋକମାନଙ୍କର ଡିମାଣ୍ଡରେ ମଧ୍ୟ ପରିଣତ ହେଇଗଲାଣି। ଆପଣମାନେ ମଧ୍ୟ କେତେବେଳେ ବଜାରରୁ ଆଣନ୍ତୁ ଆଉ ବନାନ୍ତୁ ଏ ମାଣ୍ଡିଆ ଯାଉ, ନିଜେ ପିଅନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ପିଆନ୍ତୁ। ଆସନ୍ତୁ ଦେଖିବା ଆମର ମାଣ୍ଡିଆ ଯାଉ ହେଇଗଲାଣି କି ନାହିଁ। ହଁ, ଦେଖନ୍ତୁ, ତାହା ବର୍ତ୍ତମାନ ବହଳିଆ ଧରି ଆସିଲାଣି ଆଉ ଏବେ ମାଣ୍ଡିଆ ଯାଉ ପ୍ରାୟ ହେଇଗଲାଣି। ଦେଖନ୍ତୁ, ଆଉ ଏଇ ମାଣ୍ଡିଆ ଯାଉକୁ ବର୍ତ୍ତମାନ ଆମେ କ'ଣ କରିବା? ଏବେ ଆମେ ଚୁଲିରୁ ଓହ୍ଲେଇ ଦେଇକି ତାକୁ ଏବେ ଦେଖନ୍ତୁ, ମାଣ୍ଡିଆ ଯାଉ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଗ୍ଲାସରେ ଓଜାଡ଼ି ନେଉଛି। ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଆମେ ଗ୍ଲାସରେ ଓଜାଡ଼ିକି ଟିକେ ଥଣ୍ଡା କରିଦେବା। ଆପଣ ସେଥିରେ ସ୍ୱାଦ ଅନୁସାରେ ଆପଣ ଚାହିଁଲେ ଲୁଣ ବି ମିଶାଇ ପାରନ୍ତି କିମ୍ବା ବିନା ଲୁଣରେ ମଧ୍ୟ ପିଇପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଗୋଟେ ପତ୍ର ଦୋନା ସାହାଯ୍ୟରେ, ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ତାକୁ ପିଉଛି। ଓହ, ବହୁତ ସୁଆଦିଆ ଅଛି ୟାର ଟେଷ୍ଟ। ଆପଣ ଚାହିଁଲେ ଏଥିରେ ଲେମ୍ବୁ ମଧ୍ୟ ଚିପୁଡ଼ି ପାରନ୍ତି କିମ୍ବା ପୋଦିନା ପତ୍ର, ଧନିଆ ପତ୍ର, ଏମିତି ଆପଣ ଫ୍ଲେଭର ଅନୁସାରେ ଆପଣଙ୍କୁ ଯାହା ଭଲ ଲାଗିବ ମିଶାଇକି ଆପଣ ପିଅନ୍ତୁ। ଏହାର ସ୍ୱାଦ ଆହୁରି ଦୁଇଗୁଣା ବଢ଼ିଯିବ। ଏଇ ତ ଥିଲା ଆଉ ଉପକାରୀ ମାଣ୍ଡିଆର ପ୍ରସ୍ତୁତି ପ୍ରଣାଳୀ। ଆପଣମାନଙ୍କୁ କେମିତି ଲାଗିଛି? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।